ନିଶ୍ଚୟ। ପୁରୀ ଜଗନ୍ନାଥ ମନ୍ଦିରର ଏହି ରହସ୍ୟମୟ ବିଜ୍ଞାନକୁ ଜଗନ୍ନାଥ ମନ୍ଦିରର ଇଞ୍ଜିନିୟରିଂ ଏବଂ ପଦାର୍ଥ ବିଜ୍ଞାନ, ଫିଜିକ୍ସ। ବିନା ସିମେଣ୍ଟରେ ନିର୍ମାଣ। ଧନଶ ଶତାବ୍ଦୀରେ ନିର୍ମିତ ଏହି 214 ଫୁଟ ଉଚ୍ଚ ମନ୍ଦିର କୌଣସି ସିମେଣ୍ଟ ବା ଚୂନ ବିନା ତିଆରି ହୋଇଛି। ଏଥିରେ ଡ୍ରାଏ ମାସନରୀ ଏବଂ ଇଣ୍ଟରଲକିଂ ଇଣ୍ଟରଲକିଂ କୌଶଳ ବ୍ୟବହାର କରାଯାଇଛି, ଯେଉଁଥିରେ ଭାରୀ ପଥରଗୁଡ଼ିକ କେବଳ ନିଜ ଓଜନ ଏବଂ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଟିକି ରହିଛି। ପଥରକୁ ଯୋଡ଼ିବା ପାଇଁ ଲୁହା କ୍ଲାମ୍ପ ଏବଂ ତରଳ ସୀସା ବ୍ୟବହାର କରାଯାଇଥିଲା। ସ୍ୟାଣ୍ଡବକ୍ସ ଟେକ୍ନିକ୍। ମନ୍ଦିରର ଭିତ୍ତିଭୂମିକୁ ମଜବୁତ ରଖିବା ପାଇଁ ପ୍ରଥମେ ଗଭୀର ଗାତ କରି ସେଥିରେ ବାଲି ଭର୍ତ୍ତି କରାଯାଇଛି। ଏହି ବାଲି ସାଇସ୍ମିକ୍ ଡ୍ୟାମ୍ପେନର ଭାବେ କାମ କରେ, ଯାହା ଭୂକମ୍ପ ଝଟକାକୁ ଶୋଷି ନେଇ ମୁଖ୍ୟ ମନ୍ଦିରକୁ ସୁରକ୍ଷିତ ରଖେ। ଓଲଟା ଉଡ଼ୁଥିବା ବାନା। ମନ୍ଦିର ଉପରେ ଥିବା ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା ଫ୍ଲୁଇଡ୍ ଡାଇନାମିକ୍ସର ଏକ ଚମତ୍କାର। ଯେତେବେଳେ ପବନ ମନ୍ଦିରର ଗୋଲାକାର ଶିଖର ସହ ଧକ୍କା ହୁଏ, ସେଠାରେ ଏକ କମ୍ ଚାପ ବିଶିଷ୍ଟ ଅଞ୍ଚଳ ସୃଷ୍ଟି ହୁଏ, ଯେଉଁ କାରଣରୁ ପବନ ପଛକୁ ପ୍ରବାହିତ ହୋଇ ପତାକାକୁ ଓଲଟା ଦିଗରେ ଉଡ଼ାଇଥାଏ। ନୀଳଚକ୍ର। ମନ୍ଦିର ଶିଖରରେ 8 ଟନ୍ ଓଜନର ନୀଳଚକ୍ର ଅଛି, ଯାହା ଅଷ୍ଟଧାତୁରେ ନିର୍ମିତ। ଏହା ଏକ ଲାଇଟନିଂ ଆରେଷ୍ଟର ଭାବେ କାମ କରେ, ଯାହା ଆକାଶରୁ ପଡୁଥିବା ବିଜୁଳିକୁ ସୁରକ୍ଷିତ ଭାବେ ଜମି ଭିତରକୁ ପଠାଇଦିଏ। ଶବ୍ଦ ବିଜ୍ଞାନ, ଏକୁଷ୍ଟିକ୍ ଡ୍ୟାମ୍ପିଂ। ମନ୍ଦିରର ବାହ୍ୟ ପାଚେରୀ, ମେଘନାଦ ପାଚେରୀ, 20 ଫୁଟ ଉଚ୍ଚ। ଏହାର ଶବ୍ଦ ନିରୋଧକ କ୍ଷମତା ଏତେ ଅଧିକ ଯେ ସିଂହଦ୍ୱାର ଭିତରକୁ ପାଦ ରଖିବା ମାତ୍ରେ ସମୁଦ୍ର ଢେଉର ଶବ୍ଦ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ରୋଷେଇ ଶାଳର ବିଜ୍ଞାନ। ମନ୍ଦିର ରୋଷେଇ ଘରେ ଚୁଲି ଉପରେ ଏକା ସାଙ୍ଗରେ ଭଟିମାଟି ହାଣ୍ଡି ଉପରକୁ ଉପର ରଖାଯାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସର୍ବପ୍ରଥମେ ସବୁଠାରୁ ଉପର ହାଣ୍ଡିର ଅନ୍ନ ରନ୍ଧା ହୁଏ। ଏହା ଷ୍ଟିମ୍ ପ୍ରେସର ହିଟ୍ କନଭେକ୍ସନ୍ ଯୋଗୁଁ ସମ୍ଭବ ହୋଇଥାଏ।